ଭୋଟ ଦେଲା ପରେ ଆମ ସହିତ ସାଂସଦ ସୁରେଶ ପୂଜାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଦାଦା କ'ଣ କହିବେ, ଯେଉଁଭଳି ଭାବରେ ଉତ୍ସାହିତ ଥିଲେ ରାଷ୍ଟ୍ରପତି ନିର୍ବାଚନରେ, ଆପଣ ଭୋଟ ଦେବା ପାଇଁ ଯାଇଥିଲେ, ଘଣ୍ଟାଏ ପୂର୍ବରୁ ଯାଇ ଲାଇନ୍ରେ ଛିଡ଼ା ହୋଇଥିଲେ, ସେମିତି ଉତ୍ସାହିତ ଥିଲେ ନା ନର୍ମାଲ ଯାଇକି ଭୋଟ ଦେଇଛନ୍ତି? ନାଇଁ ଦେଖନ୍ତୁ, ଉତ୍ସାହିତ ହେବାଟା ସ୍ୱାଭାବିକ କଥା। ସରପଞ୍ଚ ଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ଯେଉଁ ଭୋଟ ହୁଏ, ସେଇ ଭୋଟରେ ଦେଶର ସାଧାରଣ ନାଗରିକ ମଧ୍ୟ ଭୋଟର ମଧ୍ୟ ଭୋଟ ଦେଇଥାନ୍ତି। କିନ୍ତୁ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ସାଧାରଣ ଭୋଟର ଭୋଟ ଦେଇନଥାନ୍ତି, ତାଙ୍କର ପ୍ରତିନିଧିମାନେ ରାଷ୍ଟ୍ରପତି ନିର୍ବାଚନରେ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାର ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ ଭୋଟ ଦେଇଥାନ୍ତି, ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଏବଂ ରାଜ୍ୟସଭାର ସଂସଦମାନେ ହିଁ ଭୋଟ ଦେଇଥାନ୍ତି। ତେଣୁ ଏଇଟା ଗୋଟେ ବିରଳ ଆମର ସୌଭାଗ୍ୟ, ଏ ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। ତେଣୁ ଜୀବନରେ ଥରେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବା କିମ୍ବା ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବା, ଭୋଟ ଦେବା, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୌରବ ଏବଂ ସୌଭାଗ୍ୟ। ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ନିଜକୁ ସାମିଲ କରିବାଟା ନିଶ୍ଚିତ ଭାବରେ ରୋମାଞ୍ଚକର ଅନୁଭୂତି। ସେ କ୍ରମରେ ଆଜି ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ଭଳିଆ ମୁଁ ଘଣ୍ଟେ ପୂର୍ବରୁ ଯାଇକରି ଧାଡ଼ିରେ ଛିଡ଼ା ହୋଇଥିଲି, ଏବଂ ପ୍ରଧାନମନ୍ତ୍ରୀଙ୍କର ଭୋଟ ଗ୍ରହଣ ହେଲା ପରେ ପରେ ଆମମାନଙ୍କୁ ସୁଯୋଗ ମିଳିଲା ଭୋଟ ଦେବା ପାଇଁ, ଆଉ ବହୁତ ଭଲ ବ୍ୟବସ୍ଥା ମଧ୍ୟ ହୋଇଛି। ଆଉ ଗତକାଲି ଯେମିତି ଭୋଟ ରାଷ୍ଟ୍ରପତି ନିର୍ବାଚନ ସମୟରେ ସଂସଦର 15 ଭୋଟ ନାକଚ ହୋଇଥିଲା, ତେଣୁ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ ଟ୍ରେନିଂ କରାହେଉଛି ଯେ ଯେମିତି ଭୋଟଟା ନାକଚ ନ ହେଉ। ସଂସଦର ଜଣେ ସଂସଦଙ୍କର ଭୋଟ ନାକଚ ହୋଇଗଲେ ଯେଉଁ ବାର୍ତ୍ତା ଦେଉଛି, ସେ ବାର୍ତ୍ତା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ସାହାଣ ମଣିଷ ମଧ୍ୟ ଆପଣ ସାହାଣ ନିର୍ବାଚନରେ ଦେଖିବେ ଯେ ପଞ୍ଚାୟତ ଠାରୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ବହୁତ ସମୟରେ ଭୋଟ ରିଜେକ୍ଟ ହୋଇଥାଏ। ଗୋଟିଏ ଭୋଟର କେତେ ମୂଲ୍ୟ, ଆଉ ସଂସଦର ଭୋଟ ତ ମୂଲ୍ୟ ଅମୂଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଚେଷ୍ଟା ଚାଲିଛୁ, ସେ ଦାୟିତ୍ୱ ବି ମୋର ଅଛି, କେମିତି ସବୁ ସଂସଦମାନେ ଭୋଟ ଦେବେ, କିଏ ପହଞ୍ଚିଲା କିଏ ନ ପହଞ୍ଚିଲା, କେମିତି ସେମାନେ ଶୀଘ୍ର ପହଞ୍ଚିବେ। ଗୋଟାଏ ସୁଦ୍ଧା ଭାରତୀୟ ଜନତା ପାର୍ଟିର ସମସ୍ତ ସଂସଦ ଭୋଟ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ତେଣୁ ସେ କ୍ରମରେ ଦେଶର ନୂଆ ଉପରାଷ୍ଟ୍ରପତି ହେବେ, ଏବଂ ନୂଆ ଉପରାଷ୍ଟ୍ରପତିଙ୍କର ଭୂମିକା କେବଳ ଉପରାଷ୍ଟ୍ରପତି ଭୂମିକା ନୁହଁ। ଭିତରେ କେମିତି ବ୍ୟବସ୍ଥା ଥିଲା, ଓଡ଼ିଆ ସାଂସଦମାନେ ମଧ୍ୟ ଥିଲେ କି ଆପଣ? ମୋ ସାଙ୍ଗରେ ତ ଓଡ଼ିଶାର ସଂସଦ କେହି ନଥିଲେ, ପରେ ସେମାନେ ଆସିବା ଆରମ୍ଭ କରିଛନ୍ତି, ଆଉ ବିଜୁ ଜନତା ଦଳର ସଂସଦମାନେ ନିଶ୍ଚୟ ମୋର ପରେ ପରେ ଆସିବାଟା ଆରମ୍ଭ କଲେ, ଏବଂ ମୋତେ ଲାଗିଲା ଯେ ଉପରାଷ୍ଟ୍ରପତି ନିର୍ବାଚନ ସଂସଦରେ ଗୋଟେ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଉତ୍ସାହରେ ଅଛନ୍ତି। 9% ସମର୍ଥନ ରହିଛି ଆପଣଙ୍କ ପ୍ରତି, ବା NDA ସମର୍ଥନ ରହିଛି, ତା ବାଦ ମଧ୍ୟ ଅନେକ ଆଞ୍ଚଳିକ ଦଳ ସମର୍ଥନ ଦେବେ। କେମିତି ଲାଗୁଛି ଆପଣଙ୍କୁ, କେତେ ପରସେଣ୍ଟେଜ୍ରେ ଆପଣ ବିଜୟ ଲାଭ କରିପାରନ୍ତି? ବହୁମତ ତ ଅଲରେଡ଼ି ଆପଣଙ୍କ ପାଖରେ ଅଛି, ଭୋଟିଂ ପରସେଣ୍ଟେଜ୍କୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ପ୍ରକୃତରେ ସଂଖ୍ୟା ଦୃଷ୍ଟିରୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବହୁତ ଆଗ୍ରହ ଅଛି। ଆଜ୍ଞା, କେବଳ ଭାରତୀୟ ଜନତା ପାର୍ଟିର ଲୋକସଭା ଏବଂ ରାଜ୍ୟସଭାର ଭୋଟ ମିଶାଇଲେ ମଧ୍ୟ ସେଥିରେ ଆମେ ବିଜୟ ହାସଲ କରିଦେବୁ। ଆଜ୍ଞା, କିନ୍ତୁ ଭାରତୀୟ ଜନତା ପାର୍ଟି ନୁହଁ, ଆମ ସାଙ୍ଗରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ଅନ୍ୟ ଦଳମାନେ ମଧ୍ୟ ଅଛନ୍ତି, JDU FDU ଭଳିଆ ଦଳମାନେ ମଧ୍ୟ ଅଛନ୍ତି, ଯେଉଁମାନେ NDAରେ ନାହାନ୍ତି କିମ୍ବା UPAରେ ନାହାନ୍ତି, ଯେମିତି ବିଜୁ ଜନତା ଦଳ କିମ୍ବା YSR କଂଗ୍ରେସ, ଏଇମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ତେଣୁ ସାଧାରଣ ଗଣିତ କହୁଛି ଯେ ଜଗଦୀପ ଧନକର ଜୀ ବିପୁଳ ଭୋଟ ପାଇବେ, ଏବଂ ବିପୁଳ ଭୋଟ ବ୍ୟବଧାନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ UPAର ପ୍ରାର୍ଥୀଙ୍କୁ ହରାଇବେ। ଯେମିତିକି TMC ଡିକ୍ଲେୟାର କରିଛି ଭୋଟିଂରୁ ବିରତ ରହିବେ ବୋଲି, ସେମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ୱେଟ୍ କରିଛନ୍ତି। ତେଣୁ ଭାବୁଛନ୍ତି UPAର କିଛି ଭୋଟିଂ ପରସେଣ୍ଟେଜ୍ କମିଯିବ, ଏବଂ ଯେଉଁ ଭୋଟିଂ ଅନେକ ମାନେ ଦଳର ବ୍ୟାରିକେଡ଼୍କୁ ଭାଙ୍ଗିକି ମଧ୍ୟ ଭୋଟ ଦେଇଥିଲେ ଦ୍ରୌପଦୀ ମୁର୍ମୁଙ୍କୁ, ସେମିତି କିଛି ଚିତ୍ର ହୋଇପାରେ କି ଇଏ ଭୋଟିଂରେ? ନାଇଁ ଦେଖନ୍ତୁ, ସେ ବାବଦରେ ତ ଶେଷ ଗଣତି ନ ହେବା ପର୍ଯ୍ୟନ୍ତ ଟିକା ଟିପ୍ପଣୀ କରି ହେବ ନାହିଁ। ରହିଲା TMC କଥା, ବହୁତ ସମୟରେ TMC କ'ଣ କରେ TMC ନିଜେ ଜାଣିନଥାଏ, ଏବଂ TMCର ଗୋଟିଏ ହାତ ବାଁ ହାତ କ'ଣ କରେ ଡାହାଣ ହାତକୁ ମଧ୍ୟ ଜଣାନଥାଏ। ଆଜି କିନ୍ତୁ TMCର ସଂସଦମାନେ ପାର୍ଲାମେଣ୍ଟ ପରିସର ଭିତରେ ଅଛନ୍ତି, ବୋଧେ ଶେଷ ମୁହୂର୍ତ୍ତରେ କୌଣସି ନିଷ୍ପତ୍ତିର ପରିବର୍ତ୍ତନ ସେମାନେ ଆଶା କରୁଛନ୍ତି। ସେମାନଙ୍କର ଭୋଟ ଦେବା ନଦେବା ସାଙ୍ଗରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ପ୍ରାର୍ଥୀଙ୍କର ଜିତିବା ହାରିବାର କୌଣସି ସମ୍ପର୍କ ନାହିଁ। ଭୋଟ ଯଦି ଦିଅନ୍ତି ସେମାନେ, UPA ପ୍ରାର୍ଥୀ କିଛି ଅଧିକ ଭୋଟ ପାଇବେ, ଯଦି ନ ଦିଅନ୍ତି କିଛି କମ୍ ଭୋଟ ପାଇବେ, କିନ୍ତୁ ଆମର ଯେଉଁ ଭୋଟ ସେ ଭୋଟରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ପ୍ରାର୍ଥୀ ଜଗଦୀପ ଧନକର ବିପୁଳ ଭୋଟରେ ଜିତିବେ, ଏବଂ ବିପୁଳ ଭୋଟ ବ୍ୟବଧାନରେ ଜିତିବେ। ଆଜ୍ଞା, ଥ୍ୟାଙ୍କ ୟୁ।
आपण शुणुले सांसद सरोश पूजारी आम सहित थिले से प्रतिक्रिय कहते निश्चित भाव विपुल भोट्रे जी गणित कौचि जे निश्चित भाव भारतीय जनता पार्टी और एनडीए समर्थित प्रार्थी ही विजय हासिल कर तेज टीएमसी सांसद मैंने जेहेतु थे तेणु सी हे तो सन्देह करते लास्ट मुमेंट में किसी डिसीजन चेंज कर पारती तेज नो डाउट किए विजय हासिल होते भोट्रे विजय हासिल करश्चित भाव भोट गणति पर ही स्पष्ट हो नदी लोक प्रफेसन आदित्य सहित प्रकाश न्यूज।